ସବୁଜ ଆଉ ସୁନ୍ଦର ବାରିପଦା, ଚାଲନ୍ତୁ ଘେରେ ବୁଲି ଆସିବା। ଓଃ, ରାସ୍ତାଘାଟ ଦେଖି ନାକ ଟେକୁଛନ୍ତି କି? ତେବେ କହିବାକୁ ଚାହିଁବୁ ଆମେ ବହୁତ ଦୁଃଖିତ। ସବୁଜ ସୁନ୍ଦର ବାରିପଦା ଏବେ ପଙ୍କ ରାସ୍ତାରେ ଭରପୁର ହୋଇଗଲାଣି। ପୌରପାଳିକା ଦ୍ୱାରା ବାରିପଦା ସହରରେ ଥିବା ବିଭିନ୍ନ ପୋଖରୀଗୁଡ଼ିକର ଉନ୍ନତିକରଣ ପାଇଁ ଅନେକ ଦିନରୁ ଟେଣ୍ଡର କାର୍ଯ୍ୟକାରୀ ହୋଇଥିବା ବେଳେ କାର୍ଯ୍ୟ ଅବଧି ଶେଷ ହୋଇ ଆସୁଥିବା ହେତୁ ତରବରିଆ ଭାବେ ଠିକାଦାର କାର୍ଯ୍ୟକୁ ଶେଷ କରିବାରେ ଏବେ ଲାଗି ପଡ଼ିଛନ୍ତି। ଆଉ ରାସ୍ତାଗୁଡ଼ିକର ଦୂରାବସ୍ଥା କହିଲେ ନ ସରେ। ଲୋକ ହନ୍ତସନ୍ତ ହୋଇ କାଦୁଅ ପଛେ ପଛେ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି। ରାସ୍ତା ଯାହା ହେଇଛି, ଏମିତି ଚାଲିବା ପାଇଁ ବି ବହୁତ ଅସୁବିଧା, ଜୁତା ଭୁତା ଖରାପ ହେଇଯାଉଛୁ। ଏଗୁଡ଼ା କଣ ସରକାର ଦେବେ? କେହି ତ ଦେଖାଶୁଣା କରୁନାହାନ୍ତି। ସେମିତି ରାସ୍ତା ଯୋଉ ଇଏ କରୁଛନ୍ତି ସରକାର ତ କିଛି ବୁଝିବାର ନାହିଁ। ଲୋକ ଚାଲିବା ପାଇଁ ଲୋକ ପଡ଼ି ବି ଯାଉଛନ୍ତି, ବାଇକ୍ ଧରିକି ଯାଉଛନ୍ତି, ସ୍ଲିପ୍ ମାରୁଛି, ଗାଡି ପଡ଼ି ଯାଉଛନ୍ତି, ଝିଅ ଗାଡ଼ି ପଡ଼ି ଯାଉଛନ୍ତି, ବୁଢ଼ା ଲୋକ ବି ପଡ଼ି ଯାଉଛନ୍ତି। ଏପରିକି ବହୁ ବାଇକ୍ ଆରୋହୀ ଖସି ପଡ଼ି ଏହି ରାସ୍ତାରେ ଖଣ୍ଡିଆ ଖାବରା ହେଲେଣି। ଗୁରୁବାର ଦିନ ବାରିପଦାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ମାଗ୍ନମ୍ ନାମକ ବସ୍ଟି ଭାରସାମ୍ୟ ହରାଇ ବେଲଗାଡ଼ିଆ ସ୍ଥିତ ରାଜପ୍ରାସାଦ ପାଚେରୀରେ ବାଡ଼େଇ ହୋଇଯାଇଛି। କିନ୍ତୁ ଈଶ୍ୱରଙ୍କ ଦୟା କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ପୌରପାଳିକା ପକ୍ଷରୁ ସହରର ଝିଞ୍ଜିରି ବନ୍ଧ ଏବଂ ଅନ୍ୟାନ୍ୟ ପୋଖରୀ ସୁନ୍ଦରୀକରଣ ପାଇଁ ପଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରତିଦିନ ଉକ୍ତ ପଙ୍କକୁ ଟ୍ରାକ୍ଟର ଯୋଗେ ରାସ୍ତା କଡ଼ରେ ପକାଯାଉଛି। ସଠିକ୍ ଭାବେ ଲୋଡିଂ ନ କରି ଏହି ଡାଲାକୁ ନିବୁଜ ନ କରାଯିବା ଫଳରେ ପଙ୍କ ସବୁ ପିଚୁ ରାସ୍ତାରେ ଅନେକ ଦିନ ହେବ ପଡ଼ି ରହୁଛି, ଯାହାଫଳରେ ବର୍ଷା ହେବା ଦ୍ୱାରା ରାସ୍ତାର ଏବେ ଏଭଳି ଅବସ୍ଥା। ଏହି ରାସ୍ତାରେ ଚାରିଚକିଆ ଯାନ ଯାତାୟତ କରିବା ସମ୍ଭବପର ହେଉନାହିଁ, ତେଣୁ ଉକ୍ତ କାଦୁଅ ଯୋଗୁଁ ବହୁ ଦୁର୍ଘଟଣା ଘଟିବାର ଘଟଣା ବି ଏବେ ସାମ୍ନାକୁ ଆସୁଛି। ଠିକ୍ କାମ କରିନାହାନ୍ତି, କାଦ ମାଦ କରୁଛନ୍ତି, ଏଠି ଟିକେ ତାଳି ମାରିଦେଉଛନ୍ତି, କେଉଁଠି ଟିକେ ଫାଟି ଯାଇଛି ସେଠି ଟିକେ ତାଳି ମାରିଦେଉଛନ୍ତି। ସରକାର ଯାହା କହିବେ ବୁଝୁନାହାନ୍ତି, ସରକାର କିଛି ଖାଲି ପଇସା ଦେଇ ଦେଉଛନ୍ତି, କାମ କରୁନାହାନ୍ତି ଠିକରେ। ତେବେ ଏ ପରିସ୍ଥିତି ନେଇ ଏବେ ସାଧାରଣରେ କ୍ଷୋଭ ପ୍ରକାଶ କରିବା ସହିତ ଠିକାଦାରଙ୍କ ୱାର୍କ ଅର୍ଡରକୁ ରଦ୍ଦ କରିବା ପାଇଁ ଏବେ ଲୋକମାନେ ଦାବି କରୁଛନ୍ତି। ବେଲଗଡ଼ିଆ ଫାୟାର ଷ୍ଟେସନ ଛକଠାରୁ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା ଅବସ୍ଥା ଏବେ ଶୋଚନୀୟ। ସେହିପରି ପାଦଚଲା ରାସ୍ତା ଉପରେ ପଙ୍କୁଆ ମାଟି ପଡ଼ିଥିବା ହେତୁ ଗମନାଗମନ ପାଇଁ ଅସୁବିଧା ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଉକ୍ତ ରାସ୍ତା ଉପରୁ ପଙ୍କ ମାଟିର ଆବରଣକୁ ଧୋଇବା କିମ୍ବା ଅନ୍ୟ କିଛି ବ୍ୟବସ୍ଥା କରିବା ପାଇଁ ଏବେ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।